ହଁ ହ୍ୟାଲୋ ଭାଇ ନମସ୍କାର। ନମସ୍କାର ନମସ୍କାର। ଆଚ୍ଛା ଆପଣ କାହିଁକି ଇସ୍ତଫା ଦେଲେ ଆଉ ବିଜେଡିରୁ ଦୂରେଇ ଗଲେ? ମୁଁ ବିଜେଡିରୁ ଇସ୍ତଫା ଦେଇନାହିଁ। ମୁଁ ବାଙ୍କି ବିଜୁ ଜନତା ଦଳ ବିଜୁ ଯୁବ ଜନତା ଦଳର ସଭାପତି ପଦରୁ ଇସ୍ତଫା ଦେଇଛି। ମୋର ବ୍ୟକ୍ତିଗତ କାରଣରୁ ମୁଁ ଇସ୍ତଫା ଦେଇଛି। ଆଚ୍ଛା ଆଚ୍ଛା ଏବେ ଚର୍ଚ୍ଚା ହଉଛି, ଲୋକମାନେ କହୁଛନ୍ତି ଯେତେବେଳେ ବାଙ୍କିର ଆଗ ଧାଡିର ଜଣେ ଯୁବ ନେତା ଏବେ ସଭାପତି ଭାବରେ ଇସ୍ତଫା ଯେହେତୁ ଦେଇଛନ୍ତି, ଏବେ ବିଜେଡି ଛାଡିଦେବେ ବୋଲି ଆଶା କରୁଛନ୍ତି ଲୋକମାନେ। ନା ନା ନା, ଏଇଟା ସମୟ କହିବ। ଆପଣ କେତେ ବ୍ୟସ୍ତ ହଉଛନ୍ତି? ଆପଣ ଦେଖିବେ ବାଙ୍କିରେ ଯେକୌଣସି କାମ ହୁଏ ବା ଯାହା ଯେକୌଣସି କାମ ହଉଛି ବାଙ୍କି ମହୋତ୍ସବ ଠାରୁ ଲଗେଇକି ଆପଣ ଯେତେବେଳେ ଇଲେକ୍ସନ ଟାଇମ ଆସେ ଆପଣଙ୍କୁ ଦେଖିବାକୁ ମିଳେ ଆପଣ ବିଜେଡିର ଜଣେ ଯୁବ ନେତା ଭାବରେ ଆଗରେ ଆପଣ ଯାଇଥାନ୍ତି। ଯେତେବେଳେ ପ୍ରଭାତ କୁମାର ତ୍ରିପାଠୀ ପୂର୍ବତନ ବିଧାୟକ ଯେତେବେଳେ ବାଙ୍କିରେ ଆମର ଥିଲେ, ଆମେ ସେବେଠାରୁ ଦେଖି ଆସୁଛୁ ଆପଣ ସବୁବେଳେ ସଦାସର୍ବଦା ରହିଛନ୍ତି। ଏବେ ଆପଣଙ୍କର କଣ ଅସୁବିଧା ହେଲା ଯେ ଆପଣ ଇସ୍ତଫା ଦେବା ପାଇଁ ବାଧ୍ୟ ହେଲେ? ପ୍ରଭାତ ତ୍ରିପାଠୀ ଯେତେବେଳେ ଯୋଉ ଦାୟିତ୍ୱ ଦେଇଛନ୍ତି ତାହା ମୁଁ କରିଛି। ଦଳ ଯେତେବେଳେ ଯୋଉ ଦାୟିତ୍ୱ ଦେଇଛି ମୁଁ ତାକୁ ମୋର ଯେତିକି ପାରୁ ଚେଷ୍ଟା କରିଛି। ଦଳକୁ ଯେତିକି ଯାହା କରିବା କଥା ମୁଁ ଉଦ୍ୟମ କରିକି ମୁଁ କରିଛି। ଆଚ୍ଛା ହଉ, ଆପଣ ଆଶା ରଖିଛନ୍ତି କି ଆଶା ଆଗକୁ ରଖିଛନ୍ତି ଆଉ କୋଉ ପାର୍ଟିରେ ଜଏନ୍ ଦେବା ପାଇଁ? ନା ନା, ସେମିତି ହେଲେ ମୁଁ ଆପଣଙ୍କୁ ଜଣେଇବି। ବର୍ତ୍ତମାନ ସୁଦ୍ଧା ମୁଁ କିଛି ନିଷ୍ପତ୍ତି ନେଇନାହିଁ। ମୋ ବ୍ୟକ୍ତିଗତ କାରଣରୁ ମୁଁ ଇସ୍ତଫା ଦେବି।